ନବରାତ୍ରିରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଚାଲନ୍ତୁ ବୁଲିଯିବା ଭବାନୀପାଟଣା ସହରର ଦୁର୍ଗା ପୂଜା ପେଣ୍ଡାଲ ଏବଂ ଆଲୋକସଜ୍ଜା କେମିତି କରାହେଇଛି ଦେଖିବା ଚାଲନ୍ତୁ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ରେଲୱେ ଷ୍ଟେସନ ରୋଡ଼ ଦୁର୍ଗା ପୂଜା କମିଟିରେ। ଏ ହେଉଛି ବର୍ତ୍ତମାନ ଆମେ ବିବିସି ପଡ଼ାରେ ପହଞ୍ଚି ଯାଇଛୁ। ବାହାଦୁର ବଗିଚା ପଡ଼ା, ଇଏ ହେଉଛି ବାହାଦୁର ବଗିଚା ପଡ଼ାର ପେଣ୍ଡାଲ। ବହୁତ ସୁନ୍ଦର ଆକର୍ଷଣୀୟ ପେଣ୍ଡାଲ ତିଆରି ହୋଇଛି ଏବଂ ଆଲୋକସଜ୍ଜା ମଧ୍ୟ ଅତି ସୁନ୍ଦର। ବର୍ତ୍ତମାନ ବିଶି ପଡ଼ାରୁ ବାହାରି ଆମେ ଚାଲନ୍ତୁ ଯିବା ୱିକ୍ଲି ମାର୍କେଟ ଦୁର୍ଗା ପେଣ୍ଡାଲ ଏବଂ ମନ୍ଦାର ବଗିଚା ପଡ଼ା ଦୁର୍ଗା ପେଣ୍ଡାଲକୁ। ଇଏ ହେଲା ଡେଲି ୱିକ୍ଲି ମାର୍କେଟ ପୂଜା ପେଣ୍ଡାଲ। ବହୁତ ସୁନ୍ଦର ଆଲୋକ ସଜା ହେଇଛି ଏଠାରେ। ବର୍ତ୍ତମାନ ଆମେ ୱିକ୍ଲି ମାର୍କେଟ ପୂଜା ପେଣ୍ଡାଲରେ ପହଞ୍ଚି ଯାଇଛୁ। ଅତି ସୁନ୍ଦର ମାଆଙ୍କ ମୂର୍ତ୍ତି ତିଆରି ହୋଇଛି ଏବଂ ସୁନ୍ଦର ତୋରଣ ସଜା ହୋଇଛି। ଏ ହେଉଛି ୱିକ୍ଲି ମାର୍କେଟ ପୂଜା ମଣ୍ଡପ। ବର୍ତ୍ତମାନ ଆମେ ମନ୍ଦାର ବଗିଚା ପଡ଼ାରେ ପହଞ୍ଚି ଯାଇଛୁ। ଇଏ ହେଉଛି ମନ୍ଦାର ବଗିଚା ପଡ଼ାର ଆଲୋକସଜ୍ଜା। ଅତି ସୁନ୍ଦର ଆଲୋକ ସଜା ହୋଇଛି ମନ୍ଦାର ବଗିଚା ପଡ଼ାଠାରେ। ଚାଲନ୍ତୁ ମାଆଙ୍କ ମଣ୍ଡପ ପାଖକୁ ଯିବା, ମନ୍ଦାର ବଗିଚା ପଡ଼ାର ମଣ୍ଡପ ଦେଖିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ମନ୍ଦାର ବଗିଚା ପୂଜା ପେଣ୍ଡାଲରେ। ଏଠାରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ଏଠାରେ ମନ୍ଦାର ବଗିଚା ପଡ଼ାଠାରେ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା।
ଚାଲନ୍ତୁ ଭବାନୀପାଟଣାର ଅନ୍ୟ ପୂଜା ପଣ୍ଡାଲ ଗୁଡ଼ିକ ଯିବା ବୁଲି ମନ୍ଦାରିଚାପଡ଼ାରୁ ବାହାରି ଚାଲନ୍ତୁ ଆଉ ଆଗକୁ ଯିବା ନକ୍ଟିକୁଡ଼ା ବାଲାଜୀ ମନ୍ଦିର ଆଡ଼େ ବୁଲିଯିବା ଦେଖିବା କେମିତି ସେଠାରେ ପୂଜା ହେଇଛି। ମୁଁ ଶ୍ରୀକାନ୍ତ ଏକ୍ସପ୍ଲୋର ଶ୍ରୀକାନ୍ତରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଚାରିଆଡ଼େ ଘୁରି ବୁଲେ ଓ ଭିଡ଼ିଓ ତିଆରି କରି ଏହି ଚ୍ୟାନେଲରେ ଦେଇଥାଏ। ମୋ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ତାହେଲେ ଆପଣ ତୁରନ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ବର୍ତ୍ତମାନ ଆମେ ବାଲାଜୀ ମନ୍ଦିର ପୂଜା କମିଟିରେ ପହଞ୍ଚି ଯାଇଛୁ। ଇଏ ହେଉଛି ବାଲାଜୀ ମନ୍ଦିରର ପେଣ୍ଡାଲ, ବହୁତ ସୁନ୍ଦର ତିଆରି କରାହେଇଛି ପେଣ୍ଡାଲଟା ଓ ଆଲୋକସଜ୍ଜା ମଧ୍ୟ ଅତି ଉତ୍ତମ। ବର୍ତ୍ତମାନ ଆମେ ନକ୍ଟିଗୁଡ଼ା ଦୁର୍ଗା ପୂଜା କମିଟି ପେଣ୍ଡାଲ ପାଖରେ ପହଞ୍ଚି ଯାଇଛୁ। ଇଏ ଯେଉଁ ଦେଖୁଛନ୍ତି ଆପଣ, ଏହା ନକ୍ଟିଗୁଡ଼ା ଦୁର୍ଗା ପୂଜା କମିଟିର ପେଣ୍ଡାଲ, ଅତି ସୁନ୍ଦର ତିଆରି କରାହେଇଛି। ଚାଲନ୍ତୁ ଭିତରକୁ
बुली जा माँ को दर्शन करिबा। ବର୍ତ୍ତମାନ ଆମେ ଅର୍କାବେଲି ପୂଜା ପଣ୍ଡାଲରେ ପହଞ୍ଚି ଯାଇଛୁ। ଆମେ ବର୍ତ୍ତମାନ ଇରିଗେସନ୍ କଲୋନୀ ପୂଜା ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ଏ ହେଉଛି ଇରିଗେସନ୍ କଲୋନୀର ଆଲୋକ ସଜ୍ଜା। ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ଆଲୋକ ସଜ୍ଜା ହେଇଛି। ରାସ୍ତାର ବହୁତ ସୁନ୍ଦର ଆଲୋକ ସଜ୍ଜା ହେଇଛି। ଚାଲନ୍ତୁ ଇରିଗେସନ୍ କଲୋନୀ ପୂଜା ମଣ୍ଡପ ବୁଲି ଦେଖିବା।